जय जगन्नाथ सांग माने नमस्कार। आशा करुछि आपण माने बहुत भलरे थिबे। चलंतु आज आमे जानिबा भगवान विष्णु को चक्र को किए अभिशाप देइथिले। थरे भगवान विष्णु जोग निद्रारे बुड़ी रहिथिले। तापरे तांको शंख एवं चक्र मध्यरे युक्तितर्क चलिला। एथिरे चक्र कहिले सहस्र किरण युक्त सूर्यଙ୍କୁ खोदन କରିବା ପରେ ଯେଉଁ ଧୂଳି ବାହାରିଥିଲା ତାହା ବିଶ୍ୱକର୍ମାଙ୍କ ଦ୍ୱାରା ମୋତେ ସୃଷ୍ଟି କରିବାର କାରଣ ଥିଲା। सहस्र कोण सहित द्रुत गतिरे घूर्णन करी ମୁଁ ହିଁ ଅଗଣିତ ରାକ୍ଷସଙ୍କୁ ବଧ କରିଥିଲି। ମୋତେ ପିନ୍ଧି ଭଗବାନ ବିଷ୍ଣୁ ଚକ୍ରଶ୍ରୀ ନାମରେ ପ୍ରସିଦ୍ଧ ହେଲେ। ତୁମେ କେବଳ ଶବ୍ଦ କରି ଜାଣ, ଆଉ କିଛି ଜାଣ ନାହିଁ ଶଙ୍ଖ। ଏହା ଶୁଣି ପଞ୍ଚଜନ୍ୟ ଶଙ୍ଖ କ୍ରୋଧିତ ହୋଇ କହିଲେ, ହେ ଚକ୍ରପୁରୁଷ, ତୁମର କେତେ ଗର୍ବ! ତୁମେ ପୃଥିବୀରେ ଜଣେ ଅହଙ୍କାରୀ ରାଜା ଭାବରେ ଜନ୍ମ ନେବ। ବିଷ୍ଣୁ ଋଷିଙ୍କ ପୁତ୍ର ହେବେ ଏବଂ କାଠ କାଟୁଥିବା କୁରାଢ଼ୀ ଦ୍ୱାରା ତମକୁ ହତ୍ୟା କରାଯିବ। ତୁମେ ଏକ ହୋଇଯିବ। ଜଣେ ବିଷ୍ଣୁ ଭକ୍ତ ଋଷିଙ୍କ ପୁତ୍ର ହେଲେ ଅଭିଶପ୍ତ ଚକ୍ରପୁରୁଷ କର୍ତ୍ତା ବୟାର୍ଜୁନ ଭାବରେ ଜନ୍ମଗ୍ରହଣ କଲେ ଏବଂ ସେ ହୟନ ସାମ୍ରାଜ୍ୟକୁ ଚାରିପାଖରେ ବିସ୍ତାରିତ କରିଥିଲେ। ଶ୍ରୀ ଭଗବାନଙ୍କ ଅବତାର ଦତ୍ତାତ୍ରେୟଙ୍କର ଜଣେ ଭକ୍ତ ଏବଂ ଶିଷ୍ୟ ମଧ୍ୟ ଥିଲେ। ତାଙ୍କ କୃପାରୁ କର୍ତ୍ତା ବୟାର୍ଜୁନ ଅନେକ ଶକ୍ତି ଏବଂ ଅନିମା ଇତ୍ୟାଦି ଶକ୍ତି ପାଇଥିଲେ। ଆବଶ୍ୟକ ସମୟରେ ସେ ଅଗଣିତ ଅସ୍ତ୍ର ସହିତ ହଜାର ହାତ ପାଉଥିଲେ। ସୁତ ମହର୍ଷି ଏହିପରି ବ୍ୟାଖ୍ୟା କରିଥିଲେ। ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।